ସବୁଠାରୁ ଶ୍ରେଷ୍ଠ କର୍ମ ପୂଜାପାଠକୁ ମନାଯାଏ। ତେବେ ଆସନ୍ତୁ ଜାଣିବା ମହିଳାଙ୍କୁ ନଡ଼ିଆ ଫଟାଇବା ମନା କ'ଣ ପାଇଁ ଏବଂ ଏହାର ପଛରେ କ'ଣ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ କାରଣ ଅଛି। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଶ୍ରୀଫଳ ବିନା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଶ୍ରୀଫଳ ମଧ୍ୟରେ ବୀଜ ଥାଏ ଯାହା ପ୍ରଜନନର କାରକ ଅଟେ। ସ୍ତ୍ରୀ ଲୋକ ଶିଶୁଙ୍କୁ ଏହିପରି ବୀଜ ରୂପରେ ଗର୍ଭରେ ଧାରଣ କରିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ନିରଞ୍ଜନ ଶତପଥୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁ, ନୂଆକରି ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପୂଜାପାଠ, ଜ୍ୟୋତିଷ, ପୌରାଣିକ ବିଷୟରେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମହିଳାମାନେ କାହିଁକି ନଡ଼ିଆ ଫଟାନ୍ତି ନାହିଁ? ହିନ୍ଦୁ ସନାତନ ଧର୍ମରେ ଯେକୌଣସି ପୂଜାପାଠରେ ମହିଳାମାନେ ଅଂଶଗ୍ରହଣ କରିଥାନ୍ତି। ସଂସାରରେ ଯେତେ କର୍ମ ଅଛି ସବୁଠାରୁ ଶ୍ରେଷ୍ଠ କର୍ମ ପୂଜାପାଠକୁ ମନାଯାଏ। ଏହାକୁ ଶୁଭକର୍ମ କୁହାଯାଏ। ପ୍ରତ୍ୟେକ ପୂଜା, ଗୃହପ୍ରବେଶ, କୌଣସି ବିଶେଷ ବଡ଼ ବସ୍ତୁ କ୍ରୟ କରିବା ଏବଂ ବିବାହ ସମାରୋହରେ ବ୍ରତ ଇତ୍ୟାଦି ଶୁଭକର୍ମରେ ନଡ଼ିଆର ବିଶେଷ ମହତ୍ତ୍ୱ ଥାଏ। କିନ୍ତୁ ଆପଣ ଦେଖିଥିବେ ନଡ଼ିଆକୁ ସବୁ ସମୟରେ ପୁରୁଷ କିମ୍ବା ପୁଅ ପିଲା ଫଟାଇବାର, ମହିଳାମାନଙ୍କୁ କେବେ ବି ନଡ଼ିଆ ଫଟାଇବାର କୁହାଯାଏ ନାହିଁ। ଏହାର ପ୍ରକୃତ କାରଣ କ'ଣ ହୋଇପାରେ? ନଡ଼ିଆକୁ ହିନ୍ଦୁ ଧର୍ମରେ ବହୁତ ଶୁଭ ମନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଡ଼ିଆର ଜଳକୁ ଚନ୍ଦ୍ରମାର ପ୍ରତୀକ ମନାଯାଏ ଏବଂ ନଡ଼ିଆର ଜଳକୁ ଭଗବାନଙ୍କୁ ସମର୍ପିତ କରିବା ଦ୍ୱାରା ସୁଖ ସମୃଦ୍ଧି ମିଳିଥାଏ, କଷ୍ଟ ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ମହିଳାଙ୍କୁ ନଡ଼ିଆ ଫଟାଇବା ମନା କ'ଣ ପାଇଁ ଏବଂ ଏହାର ପଛରେ କ'ଣ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ କାରଣ ଅଛି। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଶ୍ରୀ କହିଲେ ଲକ୍ଷ୍ମୀଙ୍କୁ ବୁଝାଯାଏ। ଯେତେବେଳେ ଭଗବାନ ଶ୍ରୀ ନାରାୟଣ ଧରାଧାମରେ ପ୍ରଦାର୍ପଣ କଲେ ନିଜ ସହିତ ତିନୋଟି ଜିନିଷ ନେଇକରି ଆସିଥିଲେ, ତାହା ହେଉଛି ଲକ୍ଷ୍ମୀ, କାମଧେନୁ, ନଡ଼ିଆ ବା ଶ୍ରୀଫଳ। ଏହି ଶ୍ରୀଫଳର ଗଛକୁ କଳ୍ପବୃକ୍ଷ ମଧ୍ୟ କୁହାଯାଏ। ତେଣୁ ଶ୍ରୀଫଳ କହିଲେ ଲକ୍ଷ୍ମୀ ନାରାୟଣ ବା ଲକ୍ଷ୍ମୀ ବିଷ୍ଣୁଙ୍କର ସ୍ୱରୂପର ସମାହିତକୁ ବୁଝାଯାଏ। ଏହା ଛଡ଼ା ନଡ଼ିଆରେ ତ୍ରିଦେବ ବାସ କରିଥାନ୍ତି, କାରଣ ନଡ଼ିଆରେ ତିନୋଟି ଆଖି ଥାଏ, ତେଣୁ ଏହାକୁ ତ୍ରିଦେବ କୁହାଯାଏ। ନଡ଼ିଆର ତିନୋଟି ଆଖିକୁ ତ୍ରିନେତ୍ରଧାରୀ ଶିବଶଙ୍କର ମଧ୍ୟ କୁହାଯାଏ। ଯେକୌଣସି ପୂଜାରେ ଶ୍ରୀଫଳକୁ ଫଟାଯାଏ। ଶ୍ରୀଫଳ ବିନା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଶ୍ରୀଫଳ ମଧ୍ୟରେ ବୀଜ ଥାଏ ଯାହା ପ୍ରଜନନର କାରକ ଅଟେ। ସ୍ତ୍ରୀ ଲୋକ ଶିଶୁଙ୍କୁ ଏହିପରି ବୀଜ ରୂପରେ ଗର୍ଭରେ ଧାରଣ କରିଥାନ୍ତି ଏବଂ ପ୍ରଜନନ ରୂପରେ ଶିଶୁଙ୍କୁ ଜନ୍ମ ଦେଇଥାନ୍ତି। ଏହି କାରଣରୁ ନାରୀଙ୍କୁ ବୀଜରୂପୀ ଫଳ ନଡ଼ିଆକୁ ଫଟାଇବା ଶୁଭ କାର୍ଯ୍ୟରେ ଅଶୁଭ ମନାଯାଏ। ତେଣୁ ପୂଜା ଆଦି ଶୁଭ କାର୍ଯ୍ୟରେ ଦେବାଦେବୀଙ୍କୁ ସମର୍ପିତ ନଡ଼ିଆ ପୁରୁଷ କିମ୍ବା ପୁଅ ପିଲା ଫଟାଇବା ଉଚିତ। ପୂର୍ଣ୍ଣାହୁତିରେ ଯେଉଁ ନଡ଼ିଆ ହୋମରେ ସମର୍ପଣ କରାଯାଏ ତାହାକୁ ପୁରୁଷ ଲୋକ ହିଁ ପ୍ରଦାନ କରିବା ଉଚିତ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଓମ୍ ଦଧିବାମନାୟ ନମଃ।